ରିଲ୍ ହେଉ କିମ୍ବା ରିଅଲ୍, ଯେଉଁମାନଙ୍କର ଦାୟିତ୍ୱବୋଧତା, କର୍ତ୍ତବ୍ୟପରାୟଣତା ଅନେକ କିଛି ଶିକ୍ଷା ଦେଇଥାଏ ଏବଂ ନିଜକୁ ଗୋଟେ ସୁରକ୍ଷିତ ପ୍ରତିଶ୍ରୁତିର ବାର୍ତ୍ତା ଦେଇଥାଏ। ମୁଁ ଏଇ କଥା କାହିଁକି କହୁଛି, ଆପଣ ନିଶ୍ଚିନ୍ତ ବୁଝିପାରୁଥିବେ, ପୋଲିସମାନଙ୍କର କର୍ତ୍ତବ୍ୟ କଥା ମୁଁ କହୁଛି। ଯେତେବେଳେ ଆମ ସହିତ ଜଣେ ରିଲ୍ ଆକ୍ଟର ଅଛନ୍ତି, ISI ଧୀରେନ୍, ସିନେମା ମଧ୍ୟ ଆଗକୁ ଆସୁଛି, ଆମେ କହିପାରିବା ଅଗଷ୍ଟ ଶେଷ ସପ୍ତାହ ଆଡ଼କୁ ଫିଲ୍ମ ରିଲିଜ୍ ହେବାର ଅଛି, ତ କ'ଣ ରହିଛି ISI ଧୀରେନ୍ଙ୍କର କ୍ୟାରେକ୍ଟର ଆଉ ସେ କିଭଳି ଭାବରେ ନିଜର ଅଭିନୟ କରିଛନ୍ତି ଆମେ ପଚାରିବା। ଆପଣଙ୍କୁ ପ୍ରଥମେ ଇଟିଭି ଭାରତକୁ ସ୍ୱାଗତ। ISI ଧୀରେନ୍ ଗୋଟେ ୟୁନିକ୍ ନାଁ, କାରଣ ଆମେ ଦେଖିଛେ ଅନେକ ସମୟରେ ACP ସାଗରିକାଙ୍କ କଥା କହିବା ବା ଅନେକ ହାଇକ ମାନେ ରାଙ୍କର ଅଫିସରଙ୍କର ଆମେ ସିନେମା ଦେଖିଛେ, କିନ୍ତୁ ISI ଧୀରେନ୍ ଯାହାଙ୍କ ପ୍ରଚ୍ଛଦ ପଟରେ କମ୍ପ୍ଲିଟଲି ଥାଏ ଥାନାଟା, କେମିତି କ୍ୟାରେକ୍ଟର ରହିଛି, ବାସ୍ତବିକ ସିନେମାର ନାଁ କ'ଣ, ଏଥିରେ ପରିକଳ୍ପନା କାହିଁକି କେମିତି ହେଇଛି? ମୁଭିର ନେମ୍ ହେଉଛି ISI ଧୀରେନ୍, ମାନେ ଇନ୍ସପେକ୍ଟର ଇନଚାର୍ଜ ଧୀରେନ୍। ଦେଖନ୍ତୁ, ଆପଣ କହିବା ଅନୁସାରେ ବହୁତ ଗୁଡ଼ିଏ SP ଉପରେ, DSP ଉପରେ ଅଲରେଡ଼ି ବହୁତ ମୁଭି ହେଇଛି, କିନ୍ତୁ ଗୋଟେ ଥାନାର ମେନ୍ ହେଉଛନ୍ତି ISI। କିନ୍ତୁ ISI ଉପରେ ଗୋଟେ ମାନେ ନିଆ ହେଇଛି, ଗୋଟେ ରିଜିନାଲ୍ ଏରିଆ ଉପରେ ଆମର ଷ୍ଟୋରି ହେଇଛି, ଗୋଟେ ଏରିଆର କ'ଣ କ'ଣ କ୍ରାଇମ୍ ହେଉଛି, କ'ଣ ମର୍ଡ଼ର ମିଷ୍ଟ୍ରି ହେଉଛି, ସେ ଗୋଟେ ଏରିଆ ଉପରେ ଆମେ ମୁଭି ବନେଇଛୁ, ସେଥିପାଇଁ ଆମେ ISI ନାଁ ଦେଇଛୁ। ଯେଉଁ ରେସ୍ପନ୍ସିବିଲିଟି କହିପାରିବେ, ଆପଣ ଯେମିତି କହୁଥିଲେ କି ଡକ୍ଟର ରଜନ ରଞ୍ଜନାର ସ୍କ୍ରିପ୍ଟ ଲେଖିଛନ୍ତି, ତ ସବୁବେଳେ ତାଙ୍କର ଯେଉଁ ଲେଖିବା ଭିତରେ ଆମେ ଭଲ ଗୋଟେ ଗୋଟେ ଶିଖିବାର ବାର୍ତ୍ତା ପାଇଥାଉ। ଯେମିତିକି ଆପଣ କହୁଥିଲେ କି ଯେ ଗୋଟେ ପର୍ଟିକୁଲାର ଜାଗାକୁ ନେଇକି କରାହେଇଛି, ମୌଳିକ କଥାବସ୍ତୁକୁ ନେଇକି ସିନେମାଟି ହେଇଛି ନା କପି କଲଚରକୁ ଆକ୍ସେପ୍ଟ କରାହେଇଛି? ମୁଁ 100% ସିଓର ଦେଇ କହିବି, ଟୋଟାଲି କପି ହେଇନି, କାହିଁକି ଏ ଷ୍ଟୋରି ବନେଇବା ପାଇଁ ମୋତେ 1.5 ବର୍ଷ ଲାଗିଛି। କରୋନା ପିରିୟଡ଼ରେ ମୁଁ ଘରେ ବସି ଏ ଷ୍ଟୋରି ବନେଇଥିଲି, ଆଉ ଷ୍ଟୋରିକୁ ରୂପରେଖା ମାନେ ଡାଇଲଗ୍ ସହିତ ଆମର ଡକ୍ଟର ରଜନୀ ରଞ୍ଜନ ସାର୍ ଦେଇଛନ୍ତି, ବହୁତ ବଢ଼ିଆ ମାନେ ଡାଇଲଗ୍ ଲେଖିଛନ୍ତି। ISI ମଧ୍ୟ ଥିଲେ ତାଙ୍କ ସହିତ, ଆମ ଅଛନ୍ତି ଅଭିନେତ୍ରୀ ମଧ୍ୟ ଅଛନ୍ତି, ଯେତେବେଳେ ନାୟିକା ଆସିଯାଆନ୍ତି ସେ କର୍ତ୍ତବ୍ୟ ପରାୟଣ ହୁଅନ୍ତୁ ଅବା ନିଜ ପାରିବାରିକ ଦାୟିତ୍ୱବୋଧକୁ ମଧ୍ୟ ଭଲସେ ଲିଭେଇଥାନ୍ତୁ, କେଉଁଠି ନା କେଉଁଠି ସିନେମାରେ ରୋମାନ୍ସ ମଧ୍ୟ ନିହାତି ଥାଏ, କାରଣ ସବୁ ଭେରାଇଟିର ଛୁଙ୍କ ନଦେଲେ ସିନେମାଟା ବି ଭଲ ନାହିଁ। ଆପଣଙ୍କର କ'ଣ ଚରିତ୍ର ରହିଛି, କିଭଳି ଭାବରେ ISIଙ୍କ ସହିତ ମିଶିକି ଆପଣ ନିଜ ଚରିତ୍ରକୁ ଆଗକୁ ନେଇଛନ୍ତି? ନମସ୍କାର, ମୋ ଚରିତ୍ରଟି ବହୁତ ନର୍ମାଲରୁ ଷ୍ଟାର୍ଟ ହେଇଛି, ତାପରେ ଏଣ୍ଡରେ କ୍ଲାଇମେକ୍ସରେ ଗୋଟେ ମାନେ ବହୁତ ବଡ଼, ମାନେ କହିବାକୁ ଗଲେ ମୁଁ ହିଁ କ୍ଲାଇମେକ୍ସରେ ଲୋକମାନଙ୍କୁ କହୁଛି କ'ଣ ହେଉଛି, ସେମାନେ କ'ଣ ଯାହା ଖୋଜୁଛନ୍ତି କ୍ଲାଇମେକ୍ସଟା ମୁଁ ହିଁ ସେଠି ଲୋକମାନଙ୍କୁ ଦେଖାଉଛି। ତାପରେ ମୋ କ୍ୟାରେକ୍ଟର ଯେଉଁଟା ସେଇଟା ଟିକିଏ ସୋସିଆଲ ୱାର୍କର କ୍ୟାରେକ୍ଟର ରହିଆସିଛି, ତ ମୋତେ ଯେଉଁଟା ପର୍ସନାଲି ମୋତେ ନିଜ ଲାଇଫରେ ବି ଯେଉଁ ଜିନିଷ କରିବାକୁ ଭଲ ଲାଗେ ମୁଁ ସେ ଫିଲ୍ମରେ ବି ସେଇ ଜିନିଷ କରିଛି, ତ ମୁଁ ନିଜେ ବହୁତ ସାଟିସ୍ଫାଏଡ୍ ଅଛି ସେଇ କ୍ୟାରେକ୍ଟର କରିକି। ମୋତେ ବହୁତ ଖୁସି ଲାଗିଥିଲା ଯେତେବେଳେ ମୁଁ ସ୍କ୍ରିପ୍ଟ ଶୁଣିଥିଲି କି ମୋତେ ଏଇ କ୍ୟାରେକ୍ଟରଟା ଦିଆହେଉଛି, ମୁଁ ବହୁତ ଏନ୍ଜୟ ବି କରିଥିଲି କଲାବେଳେ। ଆଉ ଯେମିତିକି ଆପଣ କହୁଥିଲେ ଫାର୍ଷ୍ଟ ଗୋଟେ ନର୍ମାଲ କ୍ୟାରେକ୍ଟର ବା ଗୋଟେ ସାଧାରଣ ବର୍ଗର ଝିଅ ଥିଲେ, କିନ୍ତୁ ପରିସ୍ଥିତି ଆପଣଙ୍କୁ ବାଧ୍ୟ କରିଥିଲା ପୋଲିସ ଅଫିସର ହେବାକୁ, ଦୁଇ କାଟାଗୋରିଜର ରୋଲ୍ ଆପଣ ଏଥିରେ କରିଛନ୍ତି, କେଉଁଥିରେ ବେଶୀ କମ୍ଫର୍ଟେବଲ ଆପଣ? କମ୍ଫର୍ଟେବଲ ତ ଅବଭିଅସ୍ଲି ନର୍ମାଲ ଯେତେବେଳେ ଥିଲି, ଯେତେବେଳେ ସୋସିଆଲ କାମ କରୁଥିଲି ସେତେବେଳେ ହିଁ, ମାନେ ନିଜେ ଯେତେବେଳେ ନିଜ ରିଆଲିଟିରେ ତୁମେ ନିଜ ପର୍ସନାଲିଟି ଯାହା ଅଛି ସେତେବେଳେ ମୁଁ ନିଜେ ହିଁ ସେଇଟା ଥିଲି, ମୋତେ ସେଇଟା କିଛି ଫେକ୍ ଲାଗୁନଥିଲା, ବଟ୍ ଯେତେବେଳେ ପୋଲିସ କଲି ତ ସେତେବେଳେ ଲାଗିଲା କି ନାଇଁ ଏବେ ପ୍ରେସର ଆସିଗଲାଣି, ମୋତେ ଏବେ କିଛି ହଁଟେ କହିଲା ବେଳକୁ ବି ମୋତେ ସେତିକି ରେସ୍ପେକ୍ଟେବଲ ଥିବା ଦରକାର ମୋର ସେଇ ହଁ ଶବ୍ଦରେ, ତ ପ୍ରେସର ଅବଭିଅସ୍ଲି ପୋଲିସ କ୍ୟାରେକ୍ଟର କଲାବେଳେ ହିଁ ଥିଲା। ଏକୁଣିଆ ପ୍ରେମ ସେମିତି କିଛି ନାହିଁ ଫିଲ୍ମରେ, କିନ୍ତୁ ଗୋଟେ ପାରିବାରିକ ଗୋଟେ ମାହୋଲରେ ଆମର ସେଇଭଳିଆ ସିଚୁଏସନ୍ ବେଳେବେଳେ ପଳେଇ ଆସେ ପ୍ରତ୍ୟେକଟି ଫ୍ୟାମିଲିରେ, କେବେ ନା କେବେ କି ନାଇଁ ସିଏ ଭଲ ପାଉଥିବ ବଟ୍ ସିଏ ତା ସାନ ଭଉଣୀ ଲାଇକ୍ କରୁଥିବ, ତ ସେଇ ଟାଇମ୍ରେ ଆମେ ଯେଉଁ ସେକ୍ରିଫାଇସ୍ କରୁ ସେ ସେକ୍ରିଫାଇସ୍ଟା ବି ଦେଖାହେଇଛି ଏ ଫିଲ୍ମରେ। ରିଅଲ ଲାଇଫ୍ରେ ଯେଉଁ ଯେଉଁ ଜିନିଷ ଘଟେ ଆମ ସହିତ ସେଇ ଜିନିଷ ହିଁ ଦୁଇ ଭଉଣୀଙ୍କ ଭିତରେ ଦେଖାଯାଇଛି। ପ୍ରଥମ ଥର ଅନୁଭୂତି ନାୟିକା ଭାବରେ କାମ କରୁଛନ୍ତି, ଓଡ଼ିଆ ଦର୍ଶକଙ୍କୁ କ'ଣ କହିବେ, କେତେ ଆପଣ ଏଫର୍ଟ ଦେଇଛନ୍ତି ତାକୁ ଦର୍ଶକମାନେ ଦେଖିକି ଆପଣଙ୍କୁ ଭଲ ପାଇବେ? ହଁ, ପ୍ରଥମ ଥର ଯେହେତୁ ମୁଁ ଗୋଟେ ପ୍ରୟାସ କରିଥିଲି ନିଜର ବେଷ୍ଟ ଦେବା ପାଇଁ, ଆମର ଯେତେବେଳେ ସୁଟିଂ ଚାଲିଥିଲା ସେତେବେଳେ ଅବଭିଅସ୍ଲି ମୁଁ ବହୁତ ନ୍ୟୁ କମର୍ ଥିଲି, ମୁଁ ଜାଣି ବି ନଥିଲି କ'ଣ, ତ ମୁଁ ସେତେବେଳେ ଯେତିକି ବି ଆମ ଅଜୟରଥ ସାର୍ ମୋତେ ଯେତିକି ଗାଇଡ୍ କରିଥିଲେ, ମୋତେ ଅନ୍ୟ ସିନିୟର୍ସମାନେ ବି ବହୁତ ଗାଇଡ୍ କରିଥିଲେ, ତାପରେ ମୁଁ ନିଜର ବେଷ୍ଟ ଦେବାକୁ ଚାହିଁଥିଲି, ଆଉ ନିହାତି ଭାବରେ ଭାବିବି ଯେହେତୁ କିଛିଟା କଷ୍ଟ କରିଛି ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ,
ଆଉ ତାପରେ ଯଦି ଏଇଠି ମୋତେ ସେତିକି ଦର୍ଶକମାନେ ସପୋର୍ଟ କରିବେ ଦେନ୍ ଆଗକୁ ମୁଁ ଆହୁରି ବେଟର୍ କରିବି। ଆପଣ ଦୁଇ କେଉଁଠି ନା କେଉଁଠି ତ୍ୟାଗ ମଧ୍ୟ କରିବା ରେ ପରିବାରର ପୂର୍ଣ୍ଣତା ଆସିଥାଏ, ତେବେ ଆମେ ମଧ୍ୟ ଆଶା କରିବୁ ଯେ ଆଇ ଆଇ ସି ଧୀରେନ୍ ଯେଉଁଭଳି ଭାବରେ ନୂଆ ନାୟକ ନାୟିକାମାନେ ଅଛନ୍ତି ଏବଂ ନିଜେ ନାୟକ ଯିଏ ସେ ନିଜେ ପ୍ରଡ୍ୟୁସ୍ କରିଛନ୍ତି, କାରଣ ଯେତେବେଳେ ଆମେ ନିଜେ ପରଫେକ୍ସନର ଉତ୍ତରଦାୟିତ୍ୱ ଆଗକୁ ଯାଉ କେଉଁଠି ନା କେଉଁଠି ଭଲ କରିବା ପାଇଁ ଚେଷ୍ଟା କରୁ, ତ ଏଣ୍ଟାୟାର ଟିମ୍କୁ ଅଲ୍ ଦ ବେଷ୍ଟ ଯେ ତାଙ୍କର ଯେତେବେଳେ ରିଲିଜ୍ ହେବ ଲୋକମାନେ ଦେଖନ୍ତୁ ଏବଂ ଗୋଟେ ମୌଳିକ କାହାଣୀକୁ ସେତିକି ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ ଦେବସ୍ମିତା ରାଓ, ଇଟିଭି ଭାରତ।